କଟକରେ ଛୁରାମାଡ଼ ଦିନ ଦ୍ୱିପହରେ ବିବାହିତ ମହିଳାଙ୍କୁ ଛୁରାମାଡ଼ ଦୋଳମୁଣ୍ଡେଇ ଅଞ୍ଚଳରେ ଥିବା ଏକ ପାର୍ଲର ଭିତରେ ପଶି ମହିଳାଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। ଆହତ ମହିଳାଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଛୁରାମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୁରୀଘାଟ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳା ଜଣକ ତେଲେଙ୍ଗା ବଜାର ଅଞ୍ଚଳର ସୁଚିତ୍ରା ଖଟୁଆ। ସେ କେନ୍ଦ୍ରାପଡ଼ାରେ ବିବାହ କରିଛନ୍ତି। 7 ବର୍ଷ ହେବ ସେ କଟକରେ ରହି ଏକ ପାର୍ଲରରେ କାମ କରୁଥିଲେ।